ଭାଇଟାମିନ୍ ଆମର ଜୀବନରେ ଆଉ ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଇଏ ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଆଉ ଆମର ଶରୀରର ଗଠନ, ଗ୍ରୋଥ, ମେଣ୍ଟେନାନ୍ସ ଆଉ ଶରୀରକୁ ପ୍ରୋଟେକ୍ଟ କରିବା ପାଇଁ ବହୁତ ପରିମାଣରେ ହେଲ୍ପ କରିଥାଏ। ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ସୁମି କାୟାକଳ୍ପଙ୍କୁ। ମୁଁ ସରିତାଞ୍ଜଳି ନାୟକ, ଆଜି ଆପଣମାନଙ୍କ ସହିତ କିଛି ଭାଇଟାମିନ୍ ବିଷୟରେ ମୁଁ ଡିସ୍କସନ୍ କରିବି। ଅଲରେଡ଼ି ମୋର ଚ୍ୟାନେଲରେ ଭାଇଟାମିନ୍ ଏ ପାଇଁ ଗୋଟିଏ ଭିଡ଼ିଓ ରହିଛି, ତାକୁ ଦେଖନ୍ତୁ। ଆମେ ଅଲରେଡ଼ି ଜାଣିଛୁ ଭାଇଟାମିନ୍ ଏ, ଟି, ଇ, କେ ଏଇ ଚାରୋଟି ଭାଇଟାମିନ୍ ଫ୍ୟାଟ୍ ସଲୁବୁଲ୍ ଭାଇଟାମିନ୍। ଆଜି ଚାଲନ୍ତୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣମାନଙ୍କୁ ସେୟାର କରିବି ଭାଇଟାମିନ୍ ଡି, ଇ ଆଉ କେ ବିଷୟରେ। ସୋ ପ୍ରଥମେ ଆରମ୍ଭ କରିବା ଭାଇଟାମିନ୍ ଡି। ଭାଇଟାମିନ୍ ଡିକୁ ସନ୍ସାଇନ୍ ଭାଇଟାମିନ୍ ମଧ୍ୟ କୁହାଯାଉଛି। ଏହାକୁ ସନ୍ସାଇନ୍ ଭାଇଟାମିନ୍ ଏଇଥିପାଇଁ କୁହାଯାଉଛି ଯେ ଆମେ ଯେତେବେଳେ ସୂର୍ଯ୍ୟ କିରଣକୁ ଏକ୍ସପୋଜ୍ ହୋଇଥାଉ, ଆମ ସ୍କିନ୍ରେ ଗୋଟିଏ ପର୍ଟିକୁଲାର ସବଷ୍ଟାନ୍ସ ରହିଛି ଯିଏକି ଆମ ଶରୀର ପାଇଁ ଭାଇଟାମିନ୍ ଡିକୁ ମ୍ୟାନୁଫ୍ୟାକ୍ଚର କରିବା ଷ୍ଟାର୍ଟ କରିଥାଏ। ତେଣୁକରି ଏହାକୁ ସନ୍ସାଇନ୍ ଭାଇଟାମିନ୍ କୁହାଯାଉଛି। ତ ସବୁଠୁ ରିଚେଷ୍ଟ ସୋର୍ସେସ୍ ଆଉ ଇଜିଲି ଆମେ ଏଇ ଭାଇଟାମିନ୍କୁ ଆମ ଶରୀର ପାଇଁ ପାଇପାରିବା ନିଜ ଶରୀରକୁ ସନ୍ଲାଇଟ୍କୁ ଆଉ ସୂର୍ଯ୍ୟଙ୍କ ସହିତ ଏକ୍ସପୋଜ୍ କରିବା ଦ୍ୱାରା। ତା ସହିତ କିଛିଟା ଫୁଡ଼୍ ରହିଛି, ଆନିମଲ୍ ଅରିଜିନ୍ ଫୁଡ଼୍, ଯେମିତିକି ଆମର ରହିଲା ଅଣ୍ଡା ଆଉ ଲିଭର୍, ବଟର୍, ଯେଉଁଥିରେ ଭେରି ସିଗ୍ନିଫିକାଣ୍ଟ ଆମାଉଣ୍ଟ ଅଫ୍ ଭାଇଟାମିନ୍ ଡି ରହିଛି। ଯେତେ ସବୁ ଆନିମଲ୍ ଅରିଜିନ୍ ଫୁଡ଼୍ରେ ଆମେ ଅଳ୍ପ ପରିମାଣରେ ଏହାକୁ ପାଇପାରିବା, କିନ୍ତୁ ପ୍ଲାଣ୍ଟ ଅରିଜିନ୍ ଫୁଡ଼୍ରେ ଭାଇଟାମିନ୍ ଡି ଆପଣ ପାଇବେ ନାହିଁ। ସୋ ତେଣୁକରି ନିଜକୁ ସୂର୍ଯ୍ୟ କିରଣ ସହିତ ଏକ୍ସପୋଜ୍ କରନ୍ତୁ। ଯଦି ସୂର୍ଯ୍ୟ କିରଣ ପାଉନାହାନ୍ତି, ତାହେଲେ କିଛି ଆନିମଲ୍ ଅରିଜିନ୍ ଫୁଡ଼୍କୁ ଗ୍ରହଣ କରନ୍ତୁ। ଭାଇଟାମିନ୍ ଡିକୁ ମଧ୍ୟ ଆପଣ ଡି ଟାବ୍ଲେଟ୍ ମଧ୍ୟ ଗ୍ରହଣ କରିପାରିବେ, କାରଣ ଇଏ ଆମ ଶରୀରର ଗଠନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ତା'ର ଫଙ୍କସନ୍ ଆମର ଶରୀରରେ ମିନେରାଲାଇଜେସନ୍ରେ ହେଲ୍ପ କରିଥାଏ। ମିନେରାଲାଇଜେସନ୍ ଦୁଇ ପ୍ରକାରର ୱେରେ ହୋଇଥାଏ। ପ୍ରଥମ ୱେରେ ସେ କ'ଣ କରେ ନା, କ୍ୟାଲସିୟମ୍ ଆଉ ଫସ୍ଫରସ୍ର ଆବଜର୍ପସନ୍ କୁ ବଢ଼େଇ ଦେଇଥାଏ। ତା'ପରେ ସେ ଯେଉଁ କ୍ୟାଲସିୟମ୍, ଦ୍ୱିତୀୟ ପଦ୍ଧତିରେ ସେ କ୍ୟାଲସିୟମ୍ ଆଉ ଫସ୍ଫରସ୍ ଯେଉଁ ଆବଜର୍ଭ ହୋଇଥାଏ ଭାଇଟାମିନ୍ ଡି ଯୋଗୁଁ, ସେ ଆମ ବୋନ୍ରେ ଷ୍ଟୋର୍ ହୋଇଥାଏ ଆଉ ବୋନ୍କୁ ଷ୍ଟ୍ରଙ୍ଗ୍ କରେ, ହେଲ୍ଦି ମଧ୍ୟ କରିଥାଏ। ଯଦି ଭାଇଟାମିନ୍ ଡିର ଡେଫିସିଏନ୍ସି ହୋଇଯାଉଛି, ତାହେଲେ ୟଙ୍ଗ୍ ଚିଲଡ୍ରେନ୍ସଙ୍କ ପାଖରେ ରିକେଟ୍ସର ଡିଜର୍ଡର୍ ଦେଖାଯାଏ। ଡିଜର୍ଡର୍ ମୁଁ କହୁଛି କାରଣ ଆକୁ ଆମେ କ୍ୟୁର୍ କରିପାରିବା ଡାଇଟାରୀ ମ୍ୟାନେଜମେଣ୍ଟ ଦ୍ୱାରା। ଆଉ ଆଡଲ୍ଟମାନଙ୍କ ପାଖରେ ଅଷ୍ଟିଓମାଲାସିସ୍ର ସିମ୍ପଟମ୍ସ ଦେଖାଦେଇଥାଏ। ତ ଇଏ ଥିଲା ଭାଇଟାମିନ୍ ଡି ବିଷୟରେ। ତା'ପରେ ଚାଲନ୍ତୁ ଆମେ ଜାଣିବା ଭାଇଟାମିନ୍ ଇ ବିଷୟରେ। ଭାଇଟାମିନ୍ ଇ ପ୍ରାୟ ସବୁ ଖାଦ୍ୟ ପଦାର୍ଥରେ ଆଭେଲେବୁଲ୍ ଅଛି, ଯେମିତିକି ଆମର ଭେଜିଟେବୁଲ୍ ଅଏଲ୍, ଗ୍ରାଉଣ୍ଡ ନଟ୍ ଅଏଲ୍, ସୋୟା, ଏଥିରେ ପ୍ରଚୁର ପରିମାଣରେ ଭାଇଟାମିନ୍ ଇ ରହିଛି। ତା ସହିତ ଏହାର ଗୁଡ଼୍ ସୋର୍ସେସ୍ ରହୁଛି ହୋଲ୍ ଗ୍ରେନ୍ସ ଆଉ ଡାର୍କ ଲିଫି ଭେଜିଟେବୁଲ୍ସ, ପଲ୍ସେସ୍, ନଟ୍ସ ଆଣ୍ଡ ଅଏଲ୍ ସିଡ୍ସରେ ପ୍ରଚୁର ପରିମାଣରେ ରହିଛି। ଆନିମଲ୍ ଅରିଜିନ୍ ଫୁଡ଼୍ରେ ମଧ୍ୟ ଆମର ବହୁତ ଲୋ ଆମାଉଣ୍ଟ ଅଫ୍ ଭାଇଟାମିନ୍ ଇ ରହିଛି। କିଛି ପରିମାଣରେ ଅଣ୍ଡାର ଧଳା ଅଂଶରେ ଏହାର ପାଇପାରିବା ଆଉ ବଟର୍ ମଧ୍ୟ ପାଇପାରିବା, କିନ୍ତୁ ପ୍ଲାଣ୍ଟ ଫୁଡ଼୍ରେ ପ୍ରଚୁର ପରିମାଣର ଭାଇଟାମିନ୍ ଇ ରହିଛି। ଏହାର ଫଙ୍କସନ୍କୁ ଦେଖିବା, ଭାଇଟାମିନ୍ ଇ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି କିଛିଟା ସବଷ୍ଟାନ୍ସକୁ ପ୍ରୋଟେକ୍ସନ୍ ଦେବା ପାଇଁ। ଇଏ ଆମ ଶରୀରରେ ଆଉ ଖାଦ୍ୟରେ ଭାଇଟାମିନ୍ ଏ, ସି ଆଉ ସାଚୁରେଟେଡ଼୍ ଫ୍ୟାଟି ଏସିଡ୍ର ଡିଷ୍ଟ୍ରକ୍ସନ୍ରୁ ତାକୁ ପ୍ରିଭେଣ୍ଟ କରିଥାଏ, କିମ୍ବା ଶରୀର ଦ୍ୱାରା ଆମେ କହିପାରିବା ଅବଜର୍ଭ ହେବା ପାଇଁ ହେଲ୍ପ କରିଥାଏ। ତ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଭାଇଟାମିନ୍ ଇ ଗ୍ରହଣ କରନ୍ତୁ। ତା ଛଡ଼ା ଇଏ ଆମ ସ୍କିନ୍ର ପିଏଚ୍କୁ ମଧ୍ୟ ହେଲ୍ପ ବାଲାନ୍ସ କରିବାରେ ହେଲ୍ପ କରେ, ନମନୀୟତା ରଖିବାରେ ମଧ୍ୟ ହେଲ୍ପ କରିଥାଏ, ସ୍କିନ୍ ଆଉ ହେୟାର୍ ଦୁଇଟା ଯାକର। ତ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଭାଇଟାମିନ୍ ଇ ଖାଦ୍ୟରେ ଗ୍ରହଣ କରିବା ନିହାତି ଭାବେ ଜରୁରୀ। ସୋ ଆଜିର ଶେଷ ଭାଇଟାମିନ୍ଟି ହେଉଛି ଭାଇଟାମିନ୍ କେ। ଭାଇଟାମିନ୍ କେ କୁ ଆମେ ଆଣ୍ଟି ବ୍ଲିଡ଼ିଂ ଭାଇଟାମିନ୍ ମଧ୍ୟ କହିଥାଉ। ଆଉ ଏଇ ଭାଇଟାମିନ୍ କେ ଟି ଆମର ଯେତେ ସବୁ ଗ୍ରୀନ୍ ଲିଫି ଭେଜିଟେବୁଲ୍ ରହିଛି, ଯେମିତିକି ରହିଲା ପାଳଙ୍ଗ ଶାଗ, ବନ୍ଧାକୋବିରେ ପ୍ରଚୁର ପରିମାଣରେ ରହିଛି। ଆର ଆଉ ଗୋଟିଏ ଗୁଡ଼୍ ସୋର୍ସେସ୍ ହେଉଛି ଆନିମଲ୍ ଫୁଡ଼୍, ଯେମିତିକି ଆମର ଅଣ୍ଡାର, କେଶର ଆଉ ଅର୍ଗାନ୍ ମିଟ୍ସ, ଯେମିତିକି ଲିଭର୍, କଲିଜାରେ ମଧ୍ୟ ରହିଛି। ତା ସହିତ କିଛିଟା ହେଲ୍ପଫୁଲ୍ ବ୍ୟାକ୍ଟେରିଆ ଆମ ଶରୀରରେ ରହିଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ, ଯିଏକି ଆମ ଶରୀରରେ ଇଟ୍ସେଲ୍ଫ ଭାଇଟାମିନ୍ କେକୁ ମ୍ୟାନୁଫ୍ୟାକ୍ଚର କରନ୍ତି। ଶରୀରର ଯେଉଁ ଆବଶ୍ୟକତା ରହିଛି ଭାଇଟାମିନ୍ କେର, ତା'ର 50% ଭାଇଟାମିନ୍ କେ ଏଇ ବ୍ୟାକ୍ଟେରିଆ ଦ୍ୱାରା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ମ୍ୟାନୁଫ୍ୟାକ୍ଚର ହୋଇଥାଏ, ବାକି 50% ଆମେ ଖାଦ୍ୟ ଦ୍ୱାରା ଗ୍ରହଣ କରିଥାଉ। ସୋ ଚାଲନ୍ତୁ ଜାଣିବା ଭାଇଟାମିନ୍
କେର ଫଙ୍କସନ୍ ଆଗରୁ ମୁଁ ଯେମିତି କହିଦେଇଛି ଭାଇଟାମିନ୍ କେକୁ ଆମେ କହୁଛୁ ଆଣ୍ଟି ବ୍ଲିଡ଼ିଂ ଭାଇଟାମିନ୍। ଏଇ ଭାଇଟାମିନ୍ଟା କ'ଣ କରିଥାଏ ନା, ଆପଣମାନେ ଅବଜର୍ଭ କରିଥିବେ ଯେତେବେଳେ ଆମର ଆଙ୍ଗୁଠିଟା କଟିଯାଏ କ'ଣ ହୁଏ, ବ୍ଲଡ଼୍ ବାହାରି ଆସେ, କିନ୍ତୁ କିଛି ସମୟ ପରେ ସେ ବ୍ଲଡ଼୍ଟା ଜମାଟ ବାନ୍ଧିଯାଏ। ସେଠି କ'ଣ ହୁଏ, ଏଇ ଯେଉଁ ଜମାଟ ବାନ୍ଧିବା ପଦ୍ଧତିଟା ହେଉଛି ଆମର ଭାଇଟାମିନ୍ କେ ଯୋଗୁଁ। ଭାଇଟାମିନ୍ କେ ଘା ଯେ କିମ୍ବା ହେଇଛି କଟିଯାଇଛି ସେ ଜାଗାରେ ଯେଉଁ ବ୍ଲଡ଼୍ ବାହାରୁଛି, ଯେଉଁ ଓଜିଂ ହେଉଛି, ତାକୁ ବନ୍ଦ କରିକି ତାକୁ ଜମାଟ ବାନ୍ଧିବାରେ ହେଲ୍ପ କରେ। କ'ଣ ଅଛି ଯେ କି କ'ଣ ଭାଇଟାମିନ୍ କେ କରେ ଯାହାଦ୍ୱାରା କି ରକ୍ତ ଜମାଟ ବାନ୍ଧିଯାଏ, ଭାଇଟାମିନ୍ କେ ହେଲ୍ପ କରେ ଗୋଟେ ସ୍ପେଶିଆଲ କାଇଣ୍ଡ ଅଫ୍ ପ୍ରୋଟିନ୍ ସେଲ୍କୁ ଫର୍ମେସନ୍ କରିବା ପାଇଁ, ଯାହାକୁ କି ପ୍ରୋଥ୍ରମ୍ବିନ୍ କୁହାଯାଏ। ଏଇ ପ୍ରୋଥ୍ରମ୍ବିନ୍ ବ୍ଲଡ଼୍କୁ କ୍ଲଟ୍ କରିବାରେ, ଜମାଟ ବାନ୍ଧିବାରେ ହେଲ୍ପ କରିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଭାଇଟାମିନ୍ ଡି ଇ ଆଉ କେ ବିଷୟରେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ଆପଣ ଗୋଟେ ସୁସ୍ଥ ସୁନ୍ଦର ଆଉ ସ୍ୱାସ୍ଥ୍ୟବାନ ଜୀବନ ନିର୍ବାହ କରିବାରେ ହେଲ୍ପଫୁଲ୍ ହେବ ମଧ୍ୟ। ଆଉ ଏହି ରକମର ଭିଡ଼ିଓ ଦେଖିବା ପାଇଁ ସୁମି କାୟାକଳ୍ପମ୍ ସହିତ ଜଡ଼ିତ ଥାଆନ୍ତୁ, ଆକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର୍ କରନ୍ତୁ, ଲାଇକ୍ କରନ୍ତୁ, ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ, ହସୁଥାନ୍ତୁ। ପୁଣି ଥରେ ଦେଖା ହେବ, ନମସ୍କାର।